ମୁଖ୍ୟମନ୍ତ୍ରୀଙ୍କୁ ବି ଦିଆହେଇଛି। ଦାବିପତ୍ର ଗୁଡ଼ାକ ସବୁ ଯେଉଁ ଯେଉଁ ଆଡ୍ରେସ୍ରେ ଦେଇଛନ୍ତି, ମୁଁ ଆଜି ସବୁ ଦାବିପତ୍ର ଗୁଡ଼ାକ ମୁଁ ଫରୱାର୍ଡ଼ କରିଦେବି। ଏଇଟା ସବୁ ମାନ୍ୟବର ବିଧାୟକ, ରାଜ୍ୟ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ଓଡ଼ିଶା, ବିଡ଼ିଓ ଖଇରାଙ୍କୁ ଦିଆହେଇଛି, ମୁଖ୍ୟ ଶାସନ ସଚିବଙ୍କୁ ଦିଆହେଇଛି, ଏବଂ କମିଶନର ଜଙ୍ଗଲ ବିଭାଗ ଏତିକି ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ବି ଦିଆହେଇଛି। ମୁଁ କିଛି କମେଣ୍ଟସ୍ କରିପାରିବିନି ଏ ବିଷୟରେ। ଥ୍ୟାଙ୍କ ୟୁ। ମୁଁ ଏ ବିଷୟରେ କିଛି କହିପାରିବିନି। ଥ୍ୟାଙ୍କ ୟୁ। ମୁଁ କିଛି କମେଣ୍ଟସ୍ କରିପାରିବିନି ଏ ବିଷୟରେ। ଥ୍ୟାଙ୍କ ୟୁ। ମୁଁ ଏ ବିଷୟରେ କିଛି କହିପାରିବିନି। ଥ୍ୟାଙ୍କ ୟୁ।